ଯେମିତି ଲୋକମାନେ ପାହାଡ଼ ଟେକିକି ଆସିଛନ୍ତି, ଶୀତ ଦିନେ ବି ଗରମ ଲାଗୁଛି। ଗର୍ଲଫ୍ରେଣ୍ଡ ପାଇଁ ସବୁଦିନ ଚକୋଲେଟ୍ କିଣିକି ଆଣୁଛି, ଆଉ ଯେତେବେଳେ ମୁଁ କହୁଛି ମୋ ପାଇଁ କିଛି ଗୋଟେ ଜିନିଷ କିଣିକି ଆଣିବୁ, ମୋ ପାଖରେ ବୟସ ନାହିଁ, ମୋ ପାଖରେ ଟାଇମ୍ ନାହିଁ। ସବୁ ପୁଅଙ୍କର ଗୁଣ ପ୍ରବଳ ଖରାପ। ମୁଁ ଦେଖିବି ରେ ପୁଅ, ତୁ କେତେ ଦିନ ଏମିତି କିଣିକି ଆଣିବୁ, ଆଉ କେତେ ଦିନ ତୋ ଗର୍ଲଫ୍ରେଣ୍ଡକୁ ଦେବୁ। ଓ ମାଇ ଗଡ୍। ମୁଁ କେମିତି ଜାଣିଛ ଚକୋଲେଟ୍? ହଁ ଓ ଗଡ୍, ଏଇଟା କ'ଣ? ଆରେ ଆରେ, ଏଇଟା ପଇସା ଦୋକାନୀ ମିଳୁଛି, ପଇସା ଦେଇକି ମୁଁ କିଣିକି ଆଣିଲି। ତୋର ମୁଁ କିଣିଲି ସବୁବେଳେ ଚକୋଲେଟ୍ ଥୁଆ, ତୁ ଜମା ନବୁନି ହେଲା। ଏମିତିରେ ବି ମୁଁ କାହା ଜିନିଷ ନିଏନି। ହଁ ତୁ କାହା ପାଇଁ ଆଣିଥିବୁ, କାହାକୁ ଦଉଥିବୁ, ମୁଁ କେମିତି ଆଣିଲି? ମୁଁ ମୋ ପଇସାରେ କିଣିକି ଆଣିଲି, ଦୋକାନ ଚକୋଲେଟ୍ ମିଳୁନି ନା କ'ଣ? ବେଶୀ ରଙ୍ଗ, ମୁଁ ତ ସବୁଦିନ ନେଇକି ଖାଇବି। ଭାଇ ଭାଇ, ତୁ କୁଆଡେ ଗଲୁ ଭାଇ? କ'ଣ ଲାଗିରେ, କାହିଁ ଖୋଜୁଥିଲୁ? ମୁଁ ଟିକେ ଚକୋଲେଟ୍ ଆଣିଥିଲି, କ'ଣ କଲୁ? ଚକୋଲେଟ୍ ମୋ ପାଇଁ ଆଣିଥିଲୁ? ସତରେ ମୁଁ ଜାଣିନି କୋଉଠି ଅଛି। ମନା କରୁଛି, ମୁଁ ଚକୋଲେଟ୍ ଧରିବୁନି। ଆଜି ତ ମୋର ପୁରା ରଜ ହିଁ ରଜ। ମୋ ଭାଇର ଗୋଟେ ନୂଆ ଡ୍ରେସ୍ ମିଳିଗଲା, ଆଉ ଏଇଠି ଗୋଟେ ଡ୍ରେସ୍ ଅଛି, ଏଇଥିରେ କିଛି ନା କିଛି ଥିବ। ଗର୍ଲଫ୍ରେଣ୍ଡ ପାଇଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଆସୁଛି ନା, ପ୍ରତ୍ୟେକ ଦିନ ଗୋଟେ ଗୋଟେ। ମୋ ହବୁଡ଼ ତ କିଛି ବଞ୍ଚିବନି, ମୁଁ ଯେଉଁଠି ଥିବି ସେଠି ସବୁ ତ ରେଞ୍ଚାଲ ହେଇଯିବ। କି ଗନ୍ଧ ହେଉଛି ଭାଇ! ମୋ ଭାଇ ମୋ ଭାଇ ମୋ ଭାଇ ମୋ ଭାଇ ମୋ ଭାଇ ମୋ ଭାଇ ମୋ ଗାଈ ମୋ ଗାଈ ମୋ ଗାଈ ମୋ ସାର୍ଟ କାଇଁ ଫୋପାଡ଼ିଲୁ? ପଡ଼ିଗଲା ହାତରୁ। ଇଏ ପୁଣି କ'ଣ, ମୋର ନୂଆ ସାର୍ଟଟା? ମୋ ଚକୋଲେଟ୍ ବି ସବୁଦିନ ନେଇଯାଉଛୁ, ମୋ ସାର୍ଟ ଫୋପାଡ଼ି ଦେଉଛୁ, ମୋ ନୂଆ ସାର୍ଟଟା ପୁଣି ପିନ୍ଧିଲୁଣି, ଚିରି ଯିବନି। ତୁ ଖୋଲ ମୋ ସାର୍ଟ। ହଉ ଲୋ ହଉ, କାନ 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 ଲୋ କାନ କାନ ଲୋ କାନ କାନ ଲୋ କାନ ଲୋ କାନ ଲୋ କାନ ସବୁଦିନ ତୁ ମୋ ପକେଟରୁ ଚକୋଲେଟ୍ କାଇଁ ନଉଛୁ, ମୋ ସାର୍ଟ ପାର୍ଟ କାଇଁ ଲାଗୁଛୁ? ହଁ, ସେଇ ଚକୋଲେଟ୍ ଖାଇବୁ, ସେଇ ଚକୋଲେଟ୍କୁ ମୋରି ଉପରେ ଫୋପାଡ଼ିବୁ। ଯଦି ମୋର ଗାର୍ଲଫ୍ରେଣ୍ଡ ହେଇଥାନ୍ତା, ତା ପାଇଁ ମୁଁ ସବୁଦିନ ଚକୋଲେଟ୍ ଆଣିନଥାନ୍ତି। ଆରେ ପାଗେଳି, ଏ ଯୋଉ ପକେଟ୍ ଭିତରୁ ସବୁଦିନ ଚକୋଲେଟ୍ ନଉଛୁ, ସେଟା କାହା ପାଇଁ ରଖୁଛି? ମୁଁ ତ ଜାଣିଛି ମୋ ସାର୍ଟରୁ ତୁ ହିଁ ନଉଛୁ ବୋଲି। ଚୋରଣୀ, ଏଟା କାହା ପାଇଁ ରଖୁଛି ମୁଁ? ହଉ ହେଲା, ସେତିକି।
ତୁ ମୋ ଭାଇଟା ଆଣିଥିବାରୁ ଥ୍ୟାଙ୍କ ୟୁ। ସତର ଥରକୁ ଝିଅ ସହିତ ଲଫଡ଼ା ନାହିଁ ତ? ନା ନା, ଚକୋଲେଟ୍ ଖା। ହାପି ଚକୋଲେଟ୍ ଦେ ମୋ ଭାଇ। ଭାଇ ଭଉଣୀଙ୍କ ସମ୍ପର୍କ ସବୁଠୁ ନିଆରା, ସବୁଠୁ ବଢିଆ। ସାନି ଭାଇ ମତେ ଯେମିତି ଭଲ ପାଏ ମୁଁ ତାକୁ ଭଲ ପାଏ। ଆପଣଙ୍କ ଘରେ ବି ଭାଇ ଭଉଣୀ ଭିତରେ ଝିମିଟି ଖେଳର ମହାଭାରତ ନିହାତି ହଉଥିବ। ସମସ୍ତେ ଭଲ ପାଏ ମାନନ୍ତୁ, ଭଲସେ ରୁହନ୍ତୁ। ହାପି ଚକୋଲେଟ୍ ଡେ।